ସକାଳ ବ୍ରେକଫାଷ୍ଟରେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏମିତି ଗରମ ଗରମ ପରଟା ମିଳିଗଲା ତ ଜାଣନ୍ତୁ ଖାଇବାଟା ପୁରା ଜମିଗଲା। ଏବେ ତ ଫ୍ରେଣ୍ଡସ୍ ଆପଣଙ୍କର ୱିଣ୍ଟର ଚାଲିଛି ଆଉ ବଢ଼ିଆ ବଢ଼ିଆ ଭେଜିଟେବୁଲ୍ ଆଉ ବହୁତ ପ୍ରକାର ଶାଗ ବି ମିଳୁଛି। ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ମେଥି ଶାଗ ପରଟା। ଆଉ ଏଇଟା ରୁଟି ବି ଖାଇପାରିବେ, ପରଟା ବି କରିକି ଖାଇପାରିବେ। ଦେଖନ୍ତୁ ଆଜି ମୁଁ ଟିକେ ତେଲ ଦେଇକି ପରଟା ବନେଇଥିଲି। ଶାଗ ସବୁ ଡାଙ୍ଗ ବାଛି ଦେଇଛି, ତାକୁ 2ରୁ 3 ଥର ଧୋଇକିରି ଏମିତି ଚୁନ ଚୁନ ସବୁ କାଟିଦେବା। ଆଉ ମୁଁ ଅଟା ଗୋଟେ ଏଇଠି ଦେଖନ୍ତୁ ବାଉଲ୍ ନେଲି, ବେସନ ଟିକେ ନେଲି ଅଳ୍ପ ଟିକେ, 2 ଚାମଚ ସୁଜି ଆଉ ଟିକେ ଜୁଆଣି ଏମିତି ହାତରେ କ୍ରସ୍ କରିକି ପୁରା ପକାଇବେ। ଆଉ ଧନିଆ ଆଉ ଜିରା ଟିକେ ମାନେ ହେମଦସ୍ତାରେ ଟିକେ ଦରଦର କୁଟା କରିକି ତାକୁ ପକାଇଦେବେ। ଏଠି ଚାଟ୍ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଟିକେ ହେଙ୍ଗୁ, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଆଉ ଅଦା ଛେଚା ସବୁ ଏମିତି ମିଶାଇ ଦେବେ ଭଲସେ। ଆଉ ଏତେ ଏଇଟା ଟେଷ୍ଟି ବନିଥାଏ, ଆପଣ କିଛି ଦରକାର ନାହିଁ, କିଛି ତରକାରୀର ଦରକାର ନାହିଁ। ଦେଖନ୍ତୁ ତାପରେ ମୁଁ ଦେଇଦେଲି ଯେଉଁ ହେଉଛି ଶାଗ କାଟିକି ପକାଇଥିଲି, ଆଉ ଟିକେ ଦହି, ଫ୍ରେଶ୍ ଦହି ଆଉ ଟିକେ ରିଫାଇନ୍ ଅଏଲ୍, ଟିକେ ଖାସ୍ତା ବଢ଼ିଆ ଲାଗିବ, କ୍ରିସ୍ପି ହେବ ପୁରା ପରଟାଟା। ଆଉ ମୁଁ ଯେତିକି ପାଣି ଦରକାର ଆପଣ ଯେମିତି ଅଟା ଚକଟନ୍ତି ନର୍ମାଲ୍ ଅଟା ଚକଟିବେ, ଲାଷ୍ଟକୁ ଟିକେ ରିଫାଇନ୍ ଅଏଲ୍ ତାକୁ ବୋଳିକିରି 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା, ତାକୁ ଟିକେ ମାନେ ଅଟାଟା ସଫ୍ଟ ହେବା ପାଇଁ। ଦେଖନ୍ତୁ 10ରୁ 15 ମିନିଟ୍ ପରେ ଦେଖନ୍ତୁ ଅଟା ବି ବଢ଼ିଆ ହେଇଯାଇଛି। ଆମେ ତାକୁ ଏବେ ରୁଟି ବନେଇବା। ଏଇଟା ଫ୍ରେଣ୍ଡସ୍ ବିଶ୍ୱାସ କରିବେନି, ଏଇଟା ଦେହ ପାଇଁ ତ ବହୁତ ଭଲ ମେଥିଟା, ଆଉ ସ୍କିନ୍ ବି ବହୁତ ବଢ଼ିଆ ଗ୍ଲୋ କରିଥାଏ। ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ତ ଏଇ ରୁଟିଟା ବହୁତ ମାନେ ଏମିତି ରୁଟି କରିକି ଖାଇବେ। ନହେଲେ ମୁଁ ଟିକେ ଜଷ୍ଟ ରିଫାଇନ୍ ଅଏଲ୍ ଦେଇଥିଲି, ଆପଣ ଚାହିଁଲେ ଦେବେ ନହେଲେ ନାହିଁ। ଆଉ ଏମିତି କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ ମୁଁ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇକରି ତାକୁ ବାସ୍ ସେକିଦେବେ। ମୁଁ କିଛି ଦରକାର ନାହିଁ, ତରକାରୀର ଆବଶ୍ୟକତା ଦରକାର ନାହିଁ। ମୁଁ ଆଜି ଧନିଆ ପତ୍ର ଚଟନି ହିଁ ବନେଇଥିଲି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ କ୍ରିସ୍ପି ହେଇଛି। ଆଉ ରେସିପି ଯଦି ପସନ୍ଦ ହେଉଛି ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ପୁଣି ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।